ଚିରା ସେଇ ସାରା ଗମର ସେଇଠି ଅଛି ମୋ ସଠି ଘର ମାଟିର ସେଇ ସାରା ଗମର ସେଇଠି ଅଛି ମୋ ସଠି ଘର ଜଳିବ ପୁଣି ସେଇଠି ସେ ଦର୍ଶକ ବନ୍ଧୁ ସେଇ ପୁରୁଣା କଥା ମୁଁ ଶଙ୍କର ଏ ହାତରେ ଲକଡାଉନ ଡାଇରୀ ଏପଟରେ ସାନିଟାଇଜର ବାହାରେ କରୋନା ଭିତରେ କରୋନା କେହି ଡରନା ପାଖରେ ରଖନ୍ତୁ ମାସ୍କ ସାନିଟାଇଜର ସୋସିଆଲ ଡିଷ୍ଟାନ୍ସ କିନ୍ତୁ ରାତି ପାଇଲେ ଆପଣମାନଙ୍କ ପାଇଁ ଆସୁଛି ପ୍ରେମର ଦିବସ ଆପଣ ଭାବୁଥିବେ ଯେ ପ୍ରେମର ଦିବସ ମାନେ ଏଠି କ'ଣ ପ୍ରେମ ଦିବସରେ ଆସିକରି ଫୁଲର ପୁଷ୍ପାଞ୍ଜଳି କାହିଁକି ଦେଲେ ଆଜ୍ଞା ଯାହାଙ୍କୁ ମୁଁ ଫୁଲ ଅର୍ପଣ କଲି ସେ ହେଉଛନ୍ତି ଅନନ୍ତ ଚରଣ ଖଟୁଆ ଜଣେ ପକ୍କା ପ୍ରେମୀଙ୍କର ବାପା ମାନେ ପ୍ରଜ୍ଞାଙ୍କର ବାପା ଆପଣ ଏବେ ବୁଝିପାରୁଥିବେ ଆଜିର ଅଧ୍ୟାୟଟି କେମିତି ମୁଁ ସମର୍ପିତ କରୁଛି ସେଇ ପ୍ରେମିକ ପ୍ରେମିକାମାନଙ୍କୁ ଆଜ୍ଞା ଶିଖିବାର ଅଛି ଦେଖିବାର ଅଛି ଜାଣିବାର ଅଛି ବୁଝିବାର ଅଛି ନିକଟରେ ସରିଛି ପ୍ରଜ୍ଞାର ମ୍ୟାରେଜ୍ ଏବେ ଏବେ ମା ଖୁସି ତ ଖୁସି ବାହାଘରରେ ଆପଣଙ୍କୁ କେମିତି ଲାଗିଲା ବନ୍ଧୁବାନ୍ଧବ ଆସିଲେ କଲେ ବହୁତ ଖୁସି ଲାଗିଲା ମନ ଦୁଃଖ କ'ଣ ପାଇଁ ବନ୍ଧୁବାନ୍ଧବ ବାପା ନାହାନ୍ତି କେତେ ଖୁସି ହେଇଯାନ୍ତି ଆପଣ ଆଜି ଆସିଛନ୍ତି ଆମ ଘରକୁ କେତେ ଖୁସିରେ ତାଙ୍କ ଛାତି ବି ଫାଟି ଯାଇଥାନ୍ତି ଭାରି ଗର୍ବ ଅନୁଭବ କରିଥାନ୍ତି ଖୁସି ଲାଗୁନି ଦୁଃଖ ଲାଗୁଛି ଆଉ ହଁ ସେଇଟା ତ ଗୋଟେ ବିଧିର ବିଧାନ ମଣିଷର ଆୟୁଷ କାହା ହାତରେ ନଥାଏ ହଁ ମଉସା ବାରମ୍ବାର ଏ କଥାକୁ କହିଥାନ୍ତି ତାଙ୍କ ମନ ଭିତରେ ସବୁବେଳେ ଗୋଟେ ଉତ୍ସାହ ଥିଲା ମିଲୁଆର ବାହାଘର ହେବ କିନ୍ତୁ ବାହାଘର ହେଇଛି ଆଜି ସିଏ ନାହାନ୍ତି ଫିର୍ ବି ଶାଶୁ ହିସାବରେ ତୁମେ ସବୁ ପ୍ରକାର ଦାୟିତ୍ୱ ଲିଭେଇଛ ଇଏ ମ୍ୟାରେଜ୍ ଏକ ସାଧାରଣ ମ୍ୟାରେଜ୍ ନୁହେଁ ଆପଣମାନଙ୍କ ପାଖରେ ମ୍ୟାରେଜ୍ର ଭିଡ଼ିଓ ପହଞ୍ଚିଛି ଫଟୋ ପହଞ୍ଚିଛି ଆପଣ ବର ଯିବାଠାରୁ ଆରମ୍ଭ କରି ଭୋଜି ଖାଇବା ପର୍ଯ୍ୟନ୍ତ ସବୁ ଦେଖିଛନ୍ତି ଶୁଣିଛନ୍ତି ବୁଝିଛନ୍ତି ଏବଂ ଅନୁଭବ ବି କରିଛନ୍ତି ଆଜି ମୁଁ ଆସିଛି ସେହି ପରିବାରକୁ ପ୍ରେମ କରୁଥିବା ମଣିଷର ହୃଦୟର କଥା ଶୁଣାଇବା ପାଇଁ ଆଉ ମୁଁ ଶୁଣିବା ପାଇଁ ଆଜି ପୁରା ଭୋକରେ ଅଛି ୟେସ୍ ଦର୍ଶକ ବନ୍ଧୁ ଆପଣମାନଙ୍କର ଫେଭରାଇଟ୍ ଶୋ ଆପଣମାନଙ୍କର ମୁଁ ଶଙ୍କର ମୋ ହାତରେ ସାନିଟାଇଜର ପାଖରେ ଲଭର ବିଲଭର ଯେ ଆଜି ଶୋଟା ମୋ ପାଇଁ ନିହାତି ହଟକେ ମୋ କୋ ଆର୍ଟିଷ୍ଟ ମୋ ଭାଇ ଆଉ ମୋର ପାର୍ଟନର ବର୍ତ୍ତମାନ ସେପଟରେ ଅଲଗା ଜାଗାରେ ଯୋଡ଼ି ହେଇଯାଇଛନ୍ତି ଫିର୍ ବି ମୋତେ କିଛି କଥା ପଚାରିବାକୁ ପଡ଼ିବ ବୁଝିବାକୁ ପଡ଼ିବ କାରଣ ରାତି ପାଇଲେ ପ୍ରେମ ଦିବସ ଇଏ ଯେଉଁ ପ୍ରେମରୁ ଆସିକରି ଆଜି ସ୍ୱାମୀ ସ୍ତ୍ରୀ ହେଇଛନ୍ତି ତାହା ଛୋଟିଆ ପ୍ରେମ ନୁହଁ 14 ବର୍ଷର ପ୍ରେମ ଯେତିକି ଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ସେତିକି ଦିନର ପ୍ରେମ ଆଜି ସଫଳତାର ରୂପ ନେଇଛି ପ୍ରଶ୍ନ କେଉଁଠୁ ଆରମ୍ଭ କରିବା ସୁନନ୍ଦାଙ୍କ ପାଖରୁ ଆରମ୍ଭ କରିବା ପ୍ରଥମେ ମୁଁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ପ୍ରଣାମ ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଉ ନନ୍ଦିଘୋଷ ଟିଭିର ଯେତେ ବି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର ପ୍ରଣାମ ଶାଶୁଘରେ କେମିତି ଲାଗୁଛି ଏବେ ତ 8 ଦିନ ହେଇଛି 2 ମାସ ଖଣ୍ଡେ ଗଲେ ଜଣାପଡ଼ିବ ଜଣାପଡ଼ିବ ଏବେ ତ ଭଲ ଲାଗୁଛି ବାକି ଜୀବନ ଦେଖାଯାଉ ସବୁବେଳେ ଭଲ ଲାଗିବ ବୋଲି ଏବେ ସୁରୁଆତ ଭଲ ଅଛି ମାନେ ଆରମ୍ଭଟା ଭଲ ଅଛି ମାନେ ସବୁଗୁଡ଼ାକ ଭଲ ହବ ଓକେ ପ୍ରଜ୍ଞାଙ୍କୁ ତମେ ପ୍ରଥମେ କେବେ ଦେଖିଥିଲ ମୋର ଡେଟ୍ ମନେ ନାହିଁ ଗୋଟେ ସିଚୁଏସନ୍ ଆପଣ ଯେମିତି କହୁଛନ୍ତି ସେମିତି ଆମର ପ୍ରେମ ବିଲକୁଲ ବି ନୁହଁ ଆଜିକାଲି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦେଖୁ ଦେଖୁ ପ୍ରେମ ହବ କି ମୋ କହିବା କଥା ପ୍ରଜ୍ଞା ସହିତ ଗୋଟେ କଲେଜରେ ପାଠ ପଢୁଥିଲ ଉତ୍କଳ ସଙ୍ଗୀତ ମାଧ୍ୟମରେ ସିଏ ସିନିୟର ସିନିୟର ଥିଲେ ତୁମେ ତାଙ୍କ ଜୁନିୟର ଥିଲ ମୁଁ ତାହେଲେ ଏବେ କ'ଣ ମୁଁ ସିନିୟର ନାହିଁ ସବୁବେଳେ ଯାହା ହେଲେ ସିନିୟର ହଁ ପ୍ରଜ୍ଞା ମନେ ଅଛି କେବେ ଦେଖିଥିଲି ଫାଷ୍ଟ ମୁଁ ଷ୍ଟେଜ୍ ପଛୁଥିଲି ସେ ଯାଉଥିଲା ବୟ ଖଣ୍ଡେ ଧରିକି ହଲେ କିଏ ନା ଇଏ ଆସିଛନ୍ତି ଫାଷ୍ଟର ପିଲା ଇଏ ଗୋଟେ ଚୁଟି ପକେଇକି ରିଙ୍ଗ ଟିକେ ନଗେଇ ଲିପଷ୍ଟିକ୍ ଟିକେ ମାରି ମୁହଁ ତଳକୁ କରି ଧୀରେ ଧୀରେ ଯାଉଥିଲା ସେଇଠି ମୋର ନଜର ପଡ଼ିଥିଲା
ଏବଂ ଭଲ ଲାଗେ ସିଏ ମୋତେ ସିଏ ସବୁ କାମରେ କଲେଜରେ ସାହାଯ୍ୟ କରେ। ଆମର ଯେତେବେଳେ କଷ୍ଟ୍ୟୁମ୍ କାମ ହୁଏ ଆମର ଗୁରୁ ନବୀନ ସାର୍ଙ୍କର ଯେଉଁ ଡ୍ରାମା ହୁଏ ଯେ ଯାହା କାମ ହୁଏ ସୁନନ୍ଦା ସବୁ କାମ କରିପାରେ। କଷ୍ଟ୍ୟୁମ୍ କାମ କରେ, ମେକଅପ୍ କରେ, ଷ୍ଟେଜ୍ ପୋଛିଲା ବେଳେ ମୋର କାମ ଥାଏ ପ୍ରତ୍ୟେକ ଦିନ ସକାଳୁ ଷ୍ଟେଜ୍ ପୋଛିବା। ସିଏ ତା ଆଗରୁ ଆସିକି ତାଙ୍କର ପୋଛାପୋଛି କରନ୍ତି, ଭାଇ ଆମେ କରିଦେଉଛୁ, ପ୍ରତ୍ୟେକ କାମରେ ସିଏ ତା'ର ସାହାଯ୍ୟ ରହିଥାଏ। ତେଣୁ ମୁଁ ଦେଖିଲି ଯିଏ ଏତେ ହେଲ୍ପଫୁଲ୍ ସବୁ କାମରେ ସାହାଯ୍ୟ କରୁଛି ସେ ନିଶ୍ଚିତ ଜୀବନରେ ନିହାତି ସାହାଯ୍ୟ କରିବ। ଯଦି ଭଗବାନଙ୍କୁ ସେଇଠି ମୁଁ ମାଗିଥିଲି ଯଦି ପିଲାଟି ମିଳନ୍ତା ବହୁତ ଭଲ ଲାଗନ୍ତା। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ମାନେ କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ଆଉ ଗୋଟେ ଝିଅଟାକୁ ଯେତେବେଳେ ମୁଁ ମନେ ମନେ ଭଲ ପାଉଥିଲି ମୁଁ ସୁନନ୍ଦା ହାତରେ ଗୋଟେ ଚିଠି ତାକୁ ଦେଇଥିଲି। ମୁଁ କହୁଛି ତ ସୁନନ୍ଦା ଚିଠିଟା ନେଇଥିଲା ଦେବାକୁ, କିନ୍ତୁ ସେ ଜାଗା ଡିସମିସ୍ ହେଇଗଲା କାରଣ ଠାକୁରଙ୍କର ଯୋଗ ଅଛି ଏଠି ସ୍ପାର୍କିଂ ହେବାର। ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ୟା ଭିତରେ ଅଛି, ମାନେ ସେ ତାଙ୍କ ଝରକା ତାଙ୍କ ଡିପାର୍ଟମେଣ୍ଟର ଝରକାକୁ ଆମ ଡିପାର୍ଟମେଣ୍ଟର କବାଟ ସବୁବେଳେ ସେ କବାଟ ପାଖରେ ଏମିତି ଅନାନ୍ତି ହେଲା। ସେ ଝିଅଟା ଆସେ ଇଏ କୁହନ୍ତି ସିଏ ଯଦି ନ ଆସେ ଇଏ ସାଙ୍ଗେ ସାଙ୍ଗେ କହି ତୁ ଗଲୁ ତାକୁ ପଠେଇଦେବୁ ଝରକା ପାଖ। ମୁଁ ଦୌଡ଼ିକି ଯାଇ ଏ ଅପା ଆସ ଆସ ଭାଇ ଆସିଲେଣି। କିନ୍ତୁ ସେଇ ଭାଇ ଆଜି ମାନେ ମଧ୍ୟସ୍ଥି ମାନେ ପ୍ରେମର ଯୋଉ ମଧ୍ୟରୁ ସାଜିଗଲ ସାଙ୍ଗେ ସାଙ୍ଗେ ସ୍ତ୍ରୀ, ବାହ ଏଇଟା ହଉଛି ଭାଗ୍ୟ। କେତେ ଜଣଙ୍କୁ ପ୍ରେମ କରିଛ ତୁ? ପ୍ରେମ ଗୋଟେ କଳାକାର ଜୀବନରେ ତମେ ତ ଜଣେ ଆର୍ଟିଷ୍ଟ ଜାଣିଥବ, ମୁଁ ଆଉ କିଛି କହିବା ହେବନି। ସେଇ ପ୍ରଶ୍ନ ଯଦି ତମକୁ କାଉଣ୍ଟର ହବ ତମେ ମୋଠୁ 30 ବର୍ଷ ବଡ଼ ମାନେ ତମର ଗୁନ୍ଥି ହେଇକି ଥବ। ତେଣୁ ପ୍ରେମ ସେମିତି କିଛି ମାନେ ନାହିଁ, ପ୍ରେମ ଫୁଲକୁ କରିହୁଏ, ମାଆକୁ କରିହୁଏ, ପ୍ରେମିକାକୁ କରିହୁଏ। ତେଣୁ ସୁନନ୍ଦା ପାଖରେ ମୋର ପ୍ରେମ ହିଁ ଏଣ୍ଡ ଥିଲା ଆଉ ପୁଣି ଆରମ୍ଭ ହେଲା। ସେଇଠି ମୁଁ ପୁନଃଚ୍ଛେଦ ମାରିଗଲି କାରଣ ସେତେବେଳେ ମୋ ପାଖରେ ଆର୍ଥିକ ଅବସ୍ଥା ଏମିତି BPL ସ୍ତରଠୁ ଆଉ ମାନେ ଗୋଟାଏ ପ୍ୟାଣ୍ଟ ସାର୍ଟ, ସେଇ ପ୍ୟାଣ୍ଟ ସାର୍ଟକୁ ଡେଲି ରାତିରେ ମୁଁ ଭେଦେଇବି ସଫା କରିବି, କେମିତି ଶୁଖିଲେ ପୁଣି କଲେଜରେ ପିନ୍ଧିବି, ଗାମୁଛା ଖଣ୍ଡେ ଥିଲା ଆଉ ମୋ ପକେଟରେ ମାତ୍ର 1.5 ଟଙ୍କା କି 2 ଟଙ୍କା ଥିଲା। ଆମ କଲେଜ ପଛପଟେ ବୁଦ୍ଧିଆ ଭାଇ ବୋଲି ଜଣେ ଥିଲେ ଯିଏକି ମୋତେ ଗୋଟେ 1.5 ଟଙ୍କିଆ ବ୍ରେଡ଼ ଦିଅନ୍ତି ଖାଇବାକୁ, ଏବଂ ସେଇ ଗୋଟେ ବ୍ରେଡ଼ରେ ମୁଁ ଗୋଟେ ଦିନ ସେଠୁ ମାନେ ରହିଯାଏ କଲେଜରେ କାମ କରିକି। ତେଣୁ ସେତେବେଳେ ଯେଉଁ ଅବସ୍ଥା ମୋତେ କେହି ପ୍ରେମ କରୁନଥିଲେ କାରଣ ସେ ଦେଖୁଥିଲେ ଯେ ଆର ହେଉଛି ଆର୍ଥିକ ଦୁର୍ବଳତା। ତେଣୁ ବହୁତ ପିଲା ଅର୍ଥ ଥିଲେ ଭଲ ପାଆନ୍ତି, କିନ୍ତୁ ସୁନନ୍ଦା ପାଖରେ ଗୋଟେ କ୍ୱାଲିଟି ଥିଲା ତା'ର କୌଣସି ଜିନିଷରେ ତା'ର ମତଲବ ନାହିଁ, ତା'ର ଭଲ ମଣିଷ ଏବଂ ଜଣେ କର୍ମତତ୍ପର ଏବଂ ଯିଏ ସମାଜ ପାଇଁ କାମ କରୁଥିବ ତା ମନ ଅନ୍ତରରେ ସେମିତିଆ ପିଲାଟିଏ ତା'ର ଥିଲା ସବୁବେଳେ। ତେଣୁ ମୁଁ ବି ଖୋଜୁଥିଲି ଯିଏ ସବୁବେଳେ ସିଏ ବି ସେମିତି ହେଇଥିବ କାରଣ ମୁଁ ଟିକିଏ ଆଧ୍ୟାତ୍ମିକତା ଭଗବାନଙ୍କୁ ଟିକିଏ ଅଧିକା ପୂଜା କରେ, ଯାହା ଗୁଣ ବି ତା ପାଖରେ ହିଁ ଥିଲା। ସେଥିପାଇଁ ମୁଁ ତାକୁ ମନରେ ଇଏ କରିଥିଲି ଯେ ଯାହା ହେଲେ ବି ମୁଁ ସୁନନ୍ଦା ପାଖରେ ମୋର ଏଣ୍ଡ ହେବ। ସୁନନ୍ଦା କ'ଣ କହିବ, ଏତେ ବଢ଼ିଆ ତାରିଫ ସ୍ୱାମୀଙ୍କର ଏ ତାରିଫ ଶୁଣିଲେ ମାନେ ଯେକୌଣସି ସ୍ତ୍ରୀ ତା ଛାତି ଆନନ୍ଦରେ କୁଣ୍ଢେମଟ ହେଇଯିବ। ସେ ଯାହା କହିଲେ ସେ ଯାହା ଫିଲ୍ କରିଛନ୍ତି ସେଇଟା କହିଲେ। ତୁମେ କ'ଣ ଫିଲ୍ କରୁଛ ପ୍ରଜ୍ଞାଙ୍କୁ ଏତେ ଉଚ୍ଚରେ ଯେ ମୋତେ ରଖିଦେଲେ ମୁଁ ସେତେ ଉଚ୍ଚରେ ଆଜ୍ ଏ ହ୍ୟୁମାନ ପ୍ରଜ୍ଞାଙ୍କୁ ତମେ କେମିତି କାଲକୁଲେସନ୍ କରିବ? ସେମିତି ଗୋଟେ ସଂକ୍ଷେପରେ କହିଲେ ତମ ବିଷୟରେ, ତମେ ପଇସାକୁ ଦେଖନି, ତମେ ପର୍ସନାଲିଟିକୁ ଦେଖ, ଡେଡିକେସନକୁ ଦେଖ, ତାର ସିନ୍ସିୟରିଟିକୁ ଦେଖ। ସେ ବି ଆକ୍ଚୁଆଲି ମାନେ ଏକ୍ଜାକ୍ଟ ସେଇଆ, କାହିଁକିନା ସେ ଏମିତି ଗୋଟେ ମଣିଷ, ମୁଁ ତ ଶରୀର ଦେଖେନି କି ମାନେ ହ୍ୟାଣ୍ଡସମ୍ ହେଇଥିବ, ସୁନ୍ଦର ହେଇଥିବ, ତା ଭିତରେ ଧନ ମାନେ ଥିବ, ତା ପାଖରେ ଧନ ଥିବ, ସେମିତି ମଣିଷ ବି ମୁଁ ଚାହେଁନି। ଇଏ ଗୋଟେ ଏମିତି ମଣିଷ, ସେ ମାନେ ଶତ୍ରୁକୁ ବି ସାହାଯ୍ୟ କରନ୍ତି, ତାଙ୍କର ଗୋଟେ ମଣିଷ ଯାହା ମାନେ ଏଇ ଦୁନିଆରେ କେହି ବି ଶତ୍ରୁ ନାହାନ୍ତି। ଆଉ ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ, ଇଏ ଦୁଇ ଜଣ କଳାକାର, ଦୁଇ ଜଣ ହେଉଛନ୍ତି TV ସିରିଏଲ ସିନେମା ସବୁଥିରେ ଅଭିନୟ କରନ୍ତି, ଗୋଟିଏ କଲେଜରେ ପାଠ ପଢ଼ୁଥିଲେ, ଆଜି ସ୍ୱାମୀ ସ୍ତ୍ରୀ ହିସାବରେ ଦେଖୁଛନ୍ତି, ଇଏ କେତେବେଳେ ତାଙ୍କର ବାପା, କେତେବେଳେ ତାଙ୍କର ଝିଅ, କେତେବେଳେ ନାତି, କେତେବେଳେ ଅଜା, ଏମିତି ବିଭିନ୍ନ ଚରିତ୍ରରେ କରିଛନ୍ତି। ଅଭିନେତା ହିସାବରେ ପ୍ରଜ୍ଞାଙ୍କୁ ତୁମେ କେତେ କାଲକୁଲେସନ୍ କର ପ୍ରଥମେ କହିସାରିବ, ତାପରେ ସୁନନ୍ଦାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ବିଷୟରେ ପ୍ରଜ୍ଞା କହିବେ? ମୁଁ କହିବି ଆକ୍ଟିଂ ଟ୍ୟାଲେଣ୍ଟ ଏ ବହୁତ ବଡ଼ ଭୁଲ ହେଇଯିବ, କାହିଁକିନା ସେ କୌଣସି ଚରିତ୍ର ଛାଡ଼ିନାହାନ୍ତି ଏ ଦୁନିଆରେ, ଯେତେ ଚରିତ୍ର ଅଛି ସେ ହୁଏତ ସବୁ ସବୁ ଚରିତ୍ର ସେ ଅଲରେଡି ସାରି ସାରିଛନ୍ତି, ଆଉ କହିବାର କିଛି ନାହିଁ। ପ୍ରଜ୍ଞା, ସୁନନ୍ଦାଙ୍କର ଅଭିନୟ ଯେଉଁଟାକୁ ସେ ପେଶା କରିଛନ୍ତି, ଯଦିଓ ସୁନନ୍ଦା ଜଣେ ଟିଚର, ଫିର୍ ବି ତା ସେ ଅଭିନୟରେ କୋର୍ସ କରିଛନ୍ତି, ମାଷ୍ଟର୍ ଡିଗ୍ରୀ ପାସ୍ କରିଛନ୍ତି, ଗୋଟେ କଲେଜରେ ପାଠ ପଢ଼ୁଥିଲେ, ସେ ତୁମର ଜୁନିୟର ଥିଲେ, ଆଜ୍ ଏନ୍ ଆକ୍ଟର ତୁମେ କେମିତି କାଲକୁଲେସନ୍ କରିଦେବ? ସୁନନ୍ଦାର ହେଉଛି ମାନେ ଆକ୍ଟିଂର
ସେ ସବୁ ଜାଗାକୁ ସ୍ତରକୁ ସେ ଯାଇପାରେ। କାରଣ ଗୋଟେ ନାଟକ ମୋର ନିର୍ଦ୍ଦେଶନା ଥିଲା ଯେଉଁଟା ରବୀନ୍ଦ୍ର ମଣ୍ଡପ ହେଇଥିଲା, ଶଙ୍କର ଭାଇ ବି ଆକ୍ଟିଂ କରିଥିଲେ, ତା ନାଁ ଥିଲା ପିତୃନିବାସ। ପିତୃନିବାସ ଜେଜେମା, ଯେଉଁଥିରେ ସୁନନ୍ଦା ହେଇଥିଲେ ଗୋଟେ 75 ବର୍ଷର ବୁଢ଼ୀ ଲୋକ, ମୁଁ ହେଇଥିଲି ଗୋଟେ କ'ଣ ବୋଧେ 22 କି 23 ବର୍ଷର ପୁଅ, ଷ୍ଟ୍ରଗଲର କଳାକାର। ତ ସେଥିରେ ସେ ଯେଉଁ ବୁଢ଼ୀମାର ଅଭିନୟ ନିଖୁଣ କରିଥିଲେ, ତାକୁ ରବୀନ୍ଦ୍ର ମଣ୍ଡପ ଆସିଥିବା ସମସ୍ତ ଦର୍ଶକ ନିଶ୍ଚୟ ଦେଖିଥିବେ। ସେ ମୁଁ ଆଗରୁ ବି ମାନେ ଗୋଟେ ନାଟକ କରିଥିଲି, ମାର୍ଗ ନାଟକ, ଯାହାକୁ ହିନ୍ଦୀ ନାଟକ ମୋର ପ୍ରଥମ ଲେଖା ଆଉ ପ୍ରଥମ ଡିରେକ୍ସନ, ଯାହାକୁ ମୁଁ ମ୍ୟାଙ୍ଗାଲୋରରେ କରିଥିଲି ଏବଂ ଭାରତରେ ଦ୍ୱିତୀୟ ହୋଇଥିଲା। ତ ସେ ନାଟକ ଯେତେବେଳେ ପୁନର୍ବାର ହେଲା ରବୀନ୍ଦ୍ର ମଣ୍ଡପରେ, ସେତେବେଳେ ଆଉ ଗୋଟେ ଆର୍ଟିଷ୍ଟ କଲା, କିନ୍ତୁ ସେ କ୍ୟାରେକ୍ଟର ଥିଲା ଫିଜିକାଲି ଡ୍ରାମା, ମାନେ ଯାହାକୁ ଗୋଟେ ଝିଅ ପିଲା କରିବା କଷ୍ଟକର। ସେଥିପାଇଁ ଗୋଟେ ଝିଅକୁ ମିନିମମ୍ ସକାଳୁ ମାନେ ଘଣ୍ଟାଟେ ରନିଂ ଦରକାର, ମାନେ ଫିଜିକାଲି ଫିଟନେସ୍ ରହିବା ଦରକାର, ଦଣ୍ଡ ବୈଠକି ଏସବୁ ଥିଲା। ତେଣୁ ଯେତେବେଳେ କଳାହାଣ୍ଡିରେ ମୋର ଗୋଟେ ପ୍ରଡ଼କ୍ସନ୍ ହେଲା, ସେତେବେଳେ ମୁଁ କହିଲି କିଏ କରିବ କିଏ କରିବ, ସେଠୁ ସୁନନ୍ଦା ମୋତେ କହିଲା ମୁଁ କରିପାରିବି। ମୁଁ ମୋତେ କାହିଁ ଲାଗିଲାନି, ମୁଁ କହିଲି ଆକୁ କରିବାକୁ ହେଲେ ସେତିକି ଷ୍ଟାମିନା ଦରକାର ବଡ଼ିରେ, ମାନେ ମୋଟା ନୁହଁ, ହାଡ଼ରେ ଶକ୍ତି ଦରକାର। ତ ସେ କହିଲା ମୁଁ କରିପାରିବି। ତ ଆସିକି ମିନିମମ୍ ସେ 20 ଦିନ ଭିତରେ ସେ ନାଟକର ସିଏ ନିଜେ ହିରୋ ହୋଇଥିଲା, ମାନେ ଯେଉଁ ଯାହାକୁ କୁହନ୍ତି ମାର୍ଶାଲ ଫାଇଟ୍ ସେ ନିଜେ ପ୍ରାକ୍ଟିସ୍ କରିଥିଲା ମୋ ସାଙ୍ଗରେ। ସୁନନ୍ଦାଙ୍କୁ ବିଭିନ୍ନ ରୂପରେ ପ୍ରଜ୍ଞା ନିଜ ନାଟକରେ ସଜେଇଛନ୍ତି, କେତେବେଳେ ଜେଜେମା, କେତେବେଳେ ହିରୋ, କେତେବେଳେ ହିରୋଇନ୍, କେତେବେଳେ ମାସିଆ ଲାଟ, କେତେବେଳେ କ'ଣ କ'ଣ ଚରିତ୍ର ସେ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଚରିତ୍ରରେ ତୁମେ ଅନୁବନ୍ଧିତ ଅଛ, ତାହା ଏକ ସୁନ୍ଦର ଚରିତ୍ର, ଯେଉଁ ଚରିତ୍ର ଗୋଟେ ପରିବାର ପାଇଁ ଆଶୀର୍ବାଦ, ଭଲ ପାଇବା ଏବଂ ଗୋଟେ ବନ୍ଧନ ତିଆରି କରିବ। କେମିତି ଲାଗୁଛି ଏଇ ଯେଉଁ ବହୁ ଚରିତ୍ର, ଏଇ ଯେଉଁ ସ୍ତ୍ରୀ ଚରିତ୍ର? ରିଲ୍ରେ ଆକ୍ଟିଂ କରିବା ଏମିତି ନର୍ମାଲ୍ରେ ବଞ୍ଚିବା ବହୁତ କଷ୍ଟ, କାହିଁକିନା ଆମକୁ ରିଲ୍ରେ ଯେକୌଣସି କ୍ୟାରେକ୍ଟର ଦେଲେ ଆମେ ସେଇଟାକୁ ଭଲକି ନିଭେଇବା ପାଇଁ ଚେଷ୍ଟା କରୁ। ରିଲ୍ରେ କ'ଣ କି ମାନେ ତମ ଧର ସକାଳୁ ଉଠିକି ଚୁଲି ଫୁଙ୍କୁଛ, ତ ଗୋଟେ ସର୍ଟ ଗଲା, କିନ୍ତୁ ଏଠି ଫୁଙ୍କୁଦେବୁ, ଚକୁଳି କରିଦେବୁ, କଟ୍ ସରିଗଲା, ଚକୁଳି ରେଡି, କିନ୍ତୁ ଏଠି ପୁରା ଆଣ ବାଟି ଚକୁଳି କରିବାକୁ ମନ ନେଇକି କିଏ କେଉଁଟା ଚାହୁଁଛି, କାହାକୁ କେଉଁଟା ପସନ୍ଦ ନୁହେଁ ସେ କଥା କହିବା ବି ଦରକାର ନୁହେଁ, କାହାକୁ କେତେ ସମ୍ମାନ ଦେବା ଦରକାର, ଆଉ ଏମିତି କଲେ କିଏ ମୋତେ ବେଶୀ ଆଦର କରିବ, ସେସବୁ ଜିନିଷକୁ ଟିକେ ବହୁତ ହିସାବ, ଯେଉଁଟାକି ତାର କାଲକୁଲେଟର କିଛି ସମାପ୍ତି ହିଁ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣମାନଙ୍କ ଗୋଚରକୁ ଆଣିବି, ପ୍ରଜ୍ଞା ଯେତିକି ଭଲ ଆକ୍ଟର ସିଏ ସେତିକି ବଡ଼ ଜଗନ୍ନାଥ ପ୍ରେମୀ, ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଭାରି ଭଲ ପାଏ। ଜଗନ୍ନାଥର ଗୋଟେ ମୂର୍ତ୍ତି ଦେଖିଲେ ସେ ଆପଣେଇ ନିଏ, ଯେଉଁଠି ଗୋଟେ ଷ୍ଟେଜ୍ରେ ଯଦି ଗୋଟେ ମୂର୍ତ୍ତି ଦେଖିବ ସେ ଆକ୍ଟିଂ କରୁଥିବ, ପରଫର୍ମାନ୍ସ କରୁଥିବ, ତା ଭିତରେ ଚେଷ୍ଟା କରୁଥିବ ତାକୁ ନେଇକରି ପଳାଇବା ପାଇଁ। ନିଜେ ବି ଗାଁରେ ଗୋଟିଏ ଜଗନ୍ନାଥ ମନ୍ଦିର କରିଛନ୍ତି, ଏଇଠି ମୁଁ କହିବି ସେ ଜଗନ୍ନାଥଙ୍କର ଅନେକ ଗୀତ ଗାଆନ୍ତି, ଜଗନ୍ନାଥଙ୍କର ଗୋଟେ ଭଜନଟିଏ, ଦେହରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେହରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିରେ, ଯୋଗୀଟିଏ କରିରେ। ଯାହା ଯାହା ପୁରୀରେ ହୁଏ ଏଠି ସେୟା ସେୟା ଇଏ କରନ୍ତି ପ୍ରଜ୍ଞା ବାବୁ। ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିର କରିବାର ଏଇ ଯେଉଁ କଥାଟି, ଏଇ ଯେଉଁ ପ୍ରଥାଟି, ଏଇ ଯେଉଁ ବ୍ୟବସ୍ଥାଟି ମନରେ କେବେ ଅଙ୍କୁରୋଦ୍ମ ହୋଇଥିଲା? ପ୍ରକୃତରେ ଯେତେବେଳେ ମୁଁ ମାନେ ଆଗରୁ ଆସୁଥିଲି ଭୁବନେଶ୍ୱର, ମୁଁ ଘରେ ଗୋଟେ ରାତି ରହେ ପୁଣି ପଳାଇଯାଏ, କାରଣ ମୋର ସାଙ୍ଗସାଥି କେହି ଗାଁରେ ନଥିଲେ, ତ ସମସ୍ତେ ବାହାରେ ରହୁଥିଲେ। ତ ମୁଁ ଥରେ ପଟ୍ଟାମୁଣ୍ଡେଇରୁ ଗୋଟେ ଯାତ୍ରା ପ୍ରୋଗ୍ରାମ ସାରିକି ଆସିକି ମୁଁ କ୍ଲବ୍ ଘରେ ଶୋଇଛି, ଶୋଇବା ଭିତରେ ମୁଁ ହଠାତ୍ ସ୍ୱପ୍ନ ଦେଖୁଛି, ଯେଉଁଠି ଶୋଇଛି ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି, ତ ମୁଁ ନାଚୁଛି, ହଠାତ୍ ତାଙ୍କ ମୁଣ୍ଡରୁ ଗୋଟେ ତିର୍ଯ୍ୟକ ରଶ୍ମି ଆସି ମୋ ଉଠି ପଡ଼ୁଛି, ତ ମୁଁ ପୁରା ଭାବ ବିହୋଳ ହେଇ କାନ୍ଦୁଛି। ତା'ପରେ ଧର ନିଦ ଭାଙ୍ଗିଲା ବେଳକୁ ସେତେବେଳେ ହେଲା 5:35 ପାଖାପାଖି କି 5:30 ହେଇଯିବ, ତ ମୁଁ ପୁରା ଝାଳନାଳ, ମୋ ଆଖିରେ ଲୁହ, ମୁଁ ହଠାତ୍ କିଛି ବୁଝିପାରିଲିନି, ମୁଁ ଆସି ପୁରା ଷ୍ଟଣ୍ଡ ହେଇକି ବସିଲାକି ପୁରା ଅଧଘଣ୍ଟା ବସିଲି। ତା'ପରେ ମୁଁ ଦେଖିଲି ଯେ ଏଠି ଏତେ ମଣ୍ଡପ ଥିଲା, ଠାକୁର ବସିଥିଲେ, ପୁରା ଲାଇଟ୍ ଥିଲା, କ'ଣ ଏଠି କିଛି ଆଉ ନାହିଁ, ଅନ୍ଧାର ଘର ମୁଁ ବହିଛି। ତ ଆସିକି ସକାଳେ ହେଉଠୁ ବାପାଙ୍କୁ ପଚାରିଲି, ମୁଁ କହିଲି ବାପା ଏମିତି ଗୋଟେ ସ୍ୱପ୍ନ ଦେଖିଲି, ତ ବାପା କହିଲେ ଯେ ଆମର ଇଚ୍ଛା ଥିଲା ଯେ ଆମ ଗାଁକୁ ଜଗନ୍ନାଥ ଆସନ୍ତୁ ବୋଲି। ତ ତା'ପରେ ସାଙ୍ଗେ ସାଙ୍ଗେ ପୁରୀ ଫୋନ୍ କଲି ମୋର ବନ୍ଧୁ ଜ୍ଞାନ, ଯିଏ ମାଲଖମ୍ରେ ବର୍ତ୍ତମାନ ଓଡ଼ିଶାରେ ଫେମସ୍, ତ ମୁଁ ଯେତେବେଳେ ପଚାରିଲା ପରେ ସେ କହିଲେ ଭାଇ ଠାକୁର ସ୍ୱପ୍ନ ଆସୁଛନ୍ତି ମାନେ ଠାକୁର ଯିବାକୁ ଚାହୁଁଛନ୍ତି। ତ ସାଙ୍ଗେ ସାଙ୍ଗେ ସିଏ 18 ନଳାର ବିଷ୍ଣୁ ନନା ବୋଲି ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରେଇଲେ। ତ ଯେଉଁଦିନ ମୁଁ ଠାକୁରଙ୍କୁ ଆଣିବାକୁ ଯିବି, ତ ସେଦିନ ମୋ ପାଖରେ 1 ଟଙ୍କା ବି ନଥାଏ। ତ ହଠାତ୍ କେଉଁଝରରୁ ଗୋଟେ ଫୋନ୍ ଆସିଲା ଉଖୁଣ୍ଡା ବୋଲି ଗୋଟେ ଗାଁରୁ, ଯେ ଭାଇ ଯାତ୍ରା ପ୍ରୋଗ୍ରାମ୍ ଅଛି, ପଇସା କେତେ କୁହନ୍ତୁ। ମୁଁ କହିଲି ଆଗେ ପଇସା ଦେଇପାରିବ ନା ସେମିତି ହେବନି।
ମୁଁ କହିଲି ତମେ ତ ବରଂ ଆରେଷ୍ଟ କରିଦେବ, କିନ୍ତୁ ମୋତେ ଆଗେ ପେମେଣ୍ଟଟା ଦରକାର ଅର୍ଜେଣ୍ଟ, ରାତି ହେଲାଣି 10:15 to 20 ହେବ। ତ ସେ ପଇସା ପଠାଇଲେ, ଏଇଟା ହେଉଛି ଠାକୁରଙ୍କର ଲୀଳା। ମୁଁ ସାଙ୍ଗେ ସାଙ୍ଗେ ପଇସା ନେଇକି ଗଲି, ତାହେଲେ ଠାକୁରଙ୍କୁ ଦେଖିଲି ଯେ ସ୍ୱପ୍ନରେ ଦେଖିଥିଲି ଯେମିତି ସେ କାରିଗର ସେମିତି କରୁଛନ୍ତି, କାରଣ ମୁଁ ତାଙ୍କୁ କହିନି ଯେ ଠାକୁରଙ୍କର ବିଗ୍ରହ କେମିତି କରିବ ତୁମେ। ତ ମୋ ଆଖିରୁ ପୁରା ଲୁହା ଆଉ ରହିଲାନି। ସେ ଦୋକାନୀ କହିଲେ ତୁମେ କ'ଣ ଏମିତି କାନ୍ଦୁଛ? ମୁଁ କହିଲି ଭାଇନା ମୁଁ ମାନେ ଭାବିପାରୁନି, ଯେମିତି ସ୍ୱପ୍ନରେ ଦେଖିଥିଲି ଠାକୁରଙ୍କୁ ସେମିତି। ତ ତାପରେ ଠାକୁରଙ୍କୁ ନେଇକି ଆସିଲି, ଠାକୁର ଅଛନ୍ତି। ଆଉ ଆଶା କରେ ଯେ ଭଗବାନଙ୍କର ଇଚ୍ଛା ଯେ ଇଏ କ୍ଷେତ୍ରକୁ ଆସିବାର, ତ ଇଏ ଜାଗା ନିଶ୍ଚୟ ଜଗନ୍ନାଥ କ୍ଷେତ୍ର ହୋଇକି ରହିବ। ଏଇ ଯେଉଁ ଜଗନ୍ନାଥକୁ ନେଇ ଏତେ ସ୍ୱପ୍ନ ଦେଖା ହେଇଛି, ଆମେ ବି ଠାକୁରଙ୍କୁ ଡାକିବା, ପ୍ରଭୁ ଆଗାମୀ ଦିନରେ ଏଠି ଗୋଟେ କ୍ଷେତ୍ର ହଉ, ଇଏ ଛେରା ପହଁରା କରନ୍ତୁ, ରାଣୀ ଏମିତି ଆଗକୁ ଚାଲନ୍ତୁ। ବର୍ତ୍ତମାନ ସମୟରେ ପଚାରିବି ଗୋଟେ ବଢ଼ିଆ କଥା, ଯେ ଯେଉଁ ବାହାଘରଟି ତୁମର ହେଲା ପ୍ରଜ୍ଞା, ଗୋଟେ ବଢ଼ିଆ ତୁମେ ବହୁତ ପୁରୁଣା ଜିନିଷଟାକୁ ଗୋଟେ ଟ୍ରାଡ଼ିସନାଲ୍ ୱେରେ ରିପ୍ରେଜେଣ୍ଟ କଲ। ଦର୍ଶକବନ୍ଧୁ ସମସ୍ତେ ଦେଖିଥିବେ ପାଲିଙ୍କିରେ ବସିକିରି ଯିବାର ଯେଉଁ ଯୋଜନାଟି, ସେଇଟା କେମିତି ମୁଣ୍ଡକୁ ଆସିଲା ଆଉ କେମିତି ତାକୁ ସଫଳ କରେଇଲ ରୂପାୟନ? ପାଲିଙ୍କି ମୁଁ ଭାବିଲି ଯେ ଜୀବନରେ ଥରେ ବାହା ହେବି, ତ ଥରେ ମୁଁ ପାଲିଙ୍କିରେ ଯିବି, କାରଣ କାର୍ରେ ପଳେଇଲେ ମୁଁ ତ ଡେଲି ସୁଟିଂ ସେଠି କାର୍ରେ ଯାଉଛି, ଓକେ, ତେଣୁ କାର୍ରେ ଗଲେ ମଜା କ'ଣ? ନା, ସେ ପାଲିଙ୍କି କଥା ମୋତେ ସବୁବେଳେ କୁହନ୍ତି, ମୁଁ ଯେତେବେଳେ ବାହା ହେବି ସେ ସବାରିରେ ହିଁ ଯିବି, ମୁଁ ଗାଡ଼ି କାର୍ ତ ସମସ୍ତ। ଯଦି ଘୋଡ଼ା ଫୋଡ଼ା ମୋର ଥାନ୍ତା, ଘୋଡ଼ା ଉପରେ ବସି ବି ଯାଇଥାନ୍ତି, ମୋତେ ଗୋଟେ ଭୟ ଥିଲା ଯେ ଘୋଡ଼ା ଉପରେ ଧର ବସିବ କାଳେ ବିଲ ଆଡ଼େ ନେଇ ପଳେଇବ, ତେଣୁ ସେଥିପାଇଁ ପାଲିଙ୍କି ହେଉଛି ବେଷ୍ଟ। ତେଣୁ ପାଲିଙ୍କିରେ ବହୁତ ଆନନ୍ଦ ଲାଗିଲା, ଭଲ ଲାଗିଲା। ପ୍ରଜ୍ଞା କେତେ ରୋମାଣ୍ଟିକ? 70% ଆଉ 25% ନାହିଁ। ନାଇଁ ନାଇଁ, ସେ ଆକ୍ଚୁଆଲି ମାନେ ତାଙ୍କ ମୁଣ୍ଡରେ ଖାଲି ଏଇସବୁ ଜିନିଷ ଥାଏ, ବେଶୀ ତାଙ୍କ ମୁଣ୍ଡରେ ବେଶୀ ଚିନ୍ତା ଥାଏ, କାମ ପ୍ରେସର ଥାଏ, ସେଇଟାକୁ ଏତେ ପ୍ରାଧାନ୍ୟ। ଶଙ୍କର ଭାଇ ଗୋଟା ବୟସ ଥାଏ ଯେ ଯେତେବେଳେ 18 to 25 ଭିତରେ ମଣିଷ ଫୁଲ ଭଳି ଏମିତି ଲହରୁଥାଏ, ଠିକ ଯେତେବେଳେ ଆଉ ଟିକେ ବୟସ କ୍ରସ୍ କରିଯିବ, ତୁମେ ତ ନା ଜାଣିପାରୁଥିବ ଆମ କହିବ ତମେ ମାନେ ଆପଣ କେତେ ରୋମାଣ୍ଟିକ ସେଇଥିପାଇଁ ପଚାରିଲେ, ପ୍ରଶ୍ନଟା ଓଲଟେଇ ଦେଲେ କେମିତି? ତମ ମୁହଁରେ ବର୍ତ୍ତମାନ ଶୁଣିବେ, ମୁଁ ତ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଲାଣି, ଆଉ କେତିକି ଦିନ ପରେ ମୁଁ ବୁଢା ହେଇଯିବି? ଭୁଲ କଥା, ଆମ ସାର୍ ସବୁବେଳେ ନବୀନ ସାର୍ କୁହନ୍ତି ଯେ ମଣିଷର ମନ ଯେତେବେଳେ ବୁଢା ହେଇଯିବ ସେ ମଣିଷଟା ହିଁ ବୁଢା ହେଇଯାଏ। ଆପଣଙ୍କ ମନକୁ ବୁଢା ହେଇଗଲାଣି ଲାଗୁନି? ଓକେ, ଠିକ ଅଛି। ପ୍ରଜ୍ଞାଙ୍କ କଣ୍ଠରୁ ଆମେ ଗୋଟେ ଗୀତ ଶୁଣିଛେ, ସୁନନ୍ଦାଙ୍କ ପାଖରୁ ଗୋଟେ ରୋମାଣ୍ଟିକ ଗୀତ ଶୁଣିବା। ନିଦ ଫିକା ଫିକା ଏ ଯୋ ଛୋରା ତୁମେ ନାହୋ ସାଥି ଆଜି ରାତି ଏକା ଏକା ଭଲ ଲାଗେ ନା। ଆକ୍ଚୁଆଲି ଏ ଗୀତଟା ସେତେବେଳେ ଆମର ମୋର ଗୋଟେ 1600 ମୋବାଇଲ ଥାଏ, ଯେଉଁ 1600 ମଡ଼େଲର ଏଇଟା ଭଳିଆ, ତ ସେଥିରେ ଏ ଗୀତଟାକୁ ମୁଁ ରିଙ୍ଗଟୋନ୍ ରଖିଥିଲି। ତ ମୁଁ ଯେତେବେଳେ ଆସେ ବାଜେ, ସିଏ ଏଇଟା ଯେଉଁଠି ବାଜିବ ସେ ଜାଣିବ ଯେ ମୁଁ କଲେଜ ଭିତରେ ଅଛି, ସେଠୁ ସିଏ ତାପରେ ତାର ରିଙ୍ଗଟୋନ୍ କରିଦେଲା। ମୁଁ ଯେତେବେଳେ ବାଜିବ ଫୋନ୍ କରି ମୁଁ ଜାଣିବି ସେ କଲେଜ ଭିତରେ ଅଛି। ପ୍ରଜ୍ଞା, ତୁମେ ଜଗନ୍ନାଥଙ୍କ ଭଳି ଅକ୍ଷୟ ମହାନ୍ତିକୁ ବହୁତ ଭଲ ପାଅ, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣ, ତମ ତାଙ୍କ ଟ୍ରାକ୍ ସବୁବେଳେ ତମ ଗାଡ଼ି ଭିତରେ ଥାଏ, ତାଙ୍କର ଗୋଟେ ଟ୍ରାକ୍ରୁ ପଦେ ଗାଅ। ଆଗେ ଆଗେ ତୁ ପଛେ ପଛେ ମୁଁ, ଆଗେ ଆଗେ ତୁ ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ ଯଦି କିଏ ପଚାରେ କିବା ଦବା ଉତ୍ତର, ଯଦି କିଏ ପଚାରେ କିବା ଦବା ଉତ୍ତର, ମୁଁ ତୁମ ପ୍ରେମିକ, ମୁଁ ତୁମ ପ୍ରେମିକ, ତୁମେ ପ୍ରେମିକା ମୋର। ପ୍ରକୃତରେ ଆପଣମାନେ ଜାଣିପାରୁଥିବେ ଯେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏମାନଙ୍କ ମନ ଆନନ୍ଦ ଅଛି, ଏମାନଙ୍କ ଜୀବନ ସୁଖମୟ ଅଛି, ଏବଂ ଏବେ ବର୍ତ୍ତମାନ ଗୋଟେ ବଢ଼ିଆ ଟାଇମ୍ ଏମାନେ କ୍ରସ୍ କରୁଛନ୍ତି। ଆକ୍ଚୁଆଲି ଶଙ୍କର, ଏଇ ଗୋଟା ଗୀତ ଯେମିତି ଥିଲା ଯେଉଁଟାକି ଆଜି ସୁନନ୍ଦା ମାନେ ମୋ ପାଇଁ ପ୍ରଯୁଜ୍ୟ ସେମିତି, ସାସୁ କି ଜରୁରତ ଜେସେ ଜିନ୍ଦଗୀ କେ ଲିଏ ବସ କେ ସନମ ଚାହିଏ, ଜିନ୍ଦଗୀ କେ ତମର ରାଜଜଟକ ପଡୁଛି
ସିଏ ଯୋଉଠି ଭୁଲ କରିଥିଲା ଇଏ ସେଇଠି ଭୁଲ କରୁଛି ସିଏ ଯୋଉଠି ଆକ୍ଚୁଆଲି ଜିନ୍ଦଗି କି ଲିଏ ଆମ ପାଇଁ ବର୍ତ୍ତମାନ ସେଥିପାଇଁ ସେଇଟା ଆପେ ପଳେଇ ଆସୁଛି ଏଠିକାର ଚୁଲି ଏଠିକାର ଚାଳ ଏଠିକାର ଘର ଏଠିକାର ବାଡ଼ ଏଠିକାର ଲୋକ ଗାଁ ଲୋକଙ୍କ ଆଟ୍ମୋସ୍ଫିୟର ଭିତରେ ନିଜକୁ କେମିତି ଅଖାଡ଼ୁଆ ଲାଗୁନି ନାଇଁ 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 ମୋତେ ବହୁତ ଭଲ ଲାଗୁଛି କାହିଁକି ନାଇଁ ନା ଏଇଟା ମୁଁ ଭାବୁନି ଯେ ମାନେ ମାନେ କ୍ୟାମେରା ଅଛି ଦର୍ଶକ ଦେଖୁଛନ୍ତି ସେଥିପାଇଁ କହୁଛି ସେଇଟା ନୁହଁ ଏଇଟା ମୋର ମାନେ ରିଅଲ ଫିଲିଙ୍ଗସ୍ କାହିଁକିନା ଆମ ବାପା ଯେଉଁଠି ଚାକିରି କରୁଛନ୍ତି ଆମେ ସେଇଠି ରହୁ ଆମେ କେବେ ଗାଁରେ ହିଁ ଟାଇମ୍ ସ୍ପେଣ୍ଡ କରିପାରୁନା ନାଇଁ ନାଇଁ ଗାଁ ଅଛି କିନ୍ତୁ ମୁଁ ଗାଁରେ ବଢ଼ିପାରିନି ଗାଁରେ ମୁଁ ସମୟ କେବେ ବିତେ ଏଇଭଳିଆ ଗାଁର ଯେଉଁ ଆଟ୍ମୋସ୍ଫିୟର ଲୋକମାନଙ୍କର ଭଲ ପାଇବା ମାନେ କିଏ ଭାଉଜ ଡାକ ଏସବୁ ଜିନିଷ ଗାଁରେ ଯେଉଁ ବାସ୍ନା ସେସବୁ ଜିନିଷ ଆଉ କେଉଁଠି ମିଳେ ନା ମାନେ ସକାଳ ହେଲେ ଯେଉଁ କା କା ସାଉଣ୍ଡ କିଚିରି ମିଚିରି ପକ୍ଷୀମାନଙ୍କର ଯେଉଁ ମାନେ ଏଇସବୁ ଜିନିଷ କେବେ ମୁଁ ତାପରେ ଆମର ଗୋଟେ ଅଛି ମାନେ ଝରକା ଖୋଲିଦେଲେ ସୂର୍ଯ୍ୟଙ୍କ କିରଣଟା ଆମ ଘର ମାନେ ରୁମ୍କୁ ଫାଷ୍ଟ ପଡ଼େ ମାନେ ସେ ଯେଉଁ ଫିଲିଙ୍ଗସ୍ କେବଳ ଗାଁରେ ହିଁ ମିଳିବ ବନ୍ଧୁ ଅଳ୍ପ କଥାରେ ସୁନନ୍ଦା ପୁରା ଗାଁର ଗାଁ ଭିତରକୁ ଆପଣଙ୍କୁ ନେଇଗଲେ ବହୁତ ବଢ଼ିଆ ବଢ଼ିଆ କଥା ହେଲେ କିନ୍ତୁ ଗୋଟେ କଥା ମୁଁ ନିହାତି କହିବି ଆପଣ ଦେଖୁଛନ୍ତି ଯାହାଙ୍କର ପ୍ରତିମୂର୍ତ୍ତି ବିରାଜ ହେଇଛି ଏଇଠି ଆମ ମଝିରେ ସିଏ ହେଉଛନ୍ତି ଅନନ୍ତ ଚରଣ ଖଟୁଆ ପ୍ରଜ୍ଞାଙ୍କର ବାପା ଆଉ ମୁଁ ତାଙ୍କୁ ଯଦିଓ ମଉସା ଡାକେ ସେ ମୋତେ ସାନ ଭାଇ ଭଳିଆ ସବୁବେଳେ ଦେଖନ୍ତି ଭଲ ପାଆନ୍ତି କିନ୍ତୁ ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କୁ ଦୁଃଖ ଦେଇଥିଲା କ'ଣ କହିବ ପ୍ରଜ୍ଞା ସେ ତ ଉପସ୍ଥିତି ସବୁବେଳେ ଅନୁପସ୍ଥିତି କେବେ ମୋତେ ଲାଗେ ନା କାରଣ ଯିଏ ବାପା ସେଥିପାଇଁ କୁହାଯାଇଛି ଯେ ବାପା ହେଉଛନ୍ତି ମାନେ ଭଗବାନ କାରଣ ମା ହେଉଛି ମାଟିଠୁ ବଡ଼ ବାପା ଆକାଶଠୁ ବଡ଼ ତେଣୁ ଯେତେବେଳେ ଆକାଶ ଅଛି ଏତେ ବଡ଼ ବିଶାଳ ଆକାଶ ତେଣୁ ବାପା ବି ସେମିତି ଅଛନ୍ତି ସବୁବେଳେ ପାଖରେ ତେଣୁ ମୋତେ କେବେ ଲାଗେ ନା ଯେ ବାପାଙ୍କର ଅନୁପସ୍ଥିତି ସେ ସବୁବେଳେ ମାନେ କାହା ମାଧ୍ୟମରେ ମୋ ପାଖରେ ଅଛନ୍ତି ତୁମ ମାଧ୍ୟମରେ କେତେବେଳେ କେତେବେଳେ ଦର୍ଶକମାନଙ୍କ ମାଧ୍ୟମରେ କେତେବେଳେ ଆ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ସିଏ ଅଛନ୍ତି ତେଣୁ ବାପା ହେଉଛନ୍ତି ଏକ ଶରୀର ନେଇକି ଆସିଥାନ୍ତି କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ଏକ ତାର ହେଇକି ଯେମିତି ମୋବାଇଲର ନେଟୱାର୍କ ହେଇକି ସେ ମୋ ପାଖରେ ପହଞ୍ଚେ ସୁନନ୍ଦା ମୋ ସାଙ୍ଗେ ତୁମେ ଆଗରୁ ଜାଣିଥିଲ ଫିଲ୍ କଲ ତାଙ୍କର ଆବସେନ୍ସ ଫିଲ୍ ସେ ଯେଉଁ କୋଶ୍ଚିନ୍ ମୋତେ ପଚାରିବା ପୂର୍ବରୁ ମୁଁ ବହୁତ ଥର ଫିଲ୍ କରିଛି ଫିଲ୍ ମାନେ ଯେ ସିଏ ମୋତେ ମାନେ ଲକଡାଉନ୍ ଯେବେ ହେଇନଥିଲା ସେ କୁହନ୍ତି ଯେ ଲକଡାଉନ୍ ହେଇଯିବ କାଳେ ଆମେ ମନ୍ଦିରରେ ବାହାଘର କରିଦେବା ତୁ ଜଲ୍ଦି ଆମ ଘରକୁ ପଳେ ଆମର କିଛି ଦରକାର ନାହିଁ ଆଉ ଏଇ ଦୁଷ୍ଟଟାକୁ ଟିକେ ତୋ ପାଖକୁ ଆଉ ତାଙ୍କର ମୋତେ ମାନେ ହୁଏତ ମୋର ସେ ଗୋଟେ ବିଗ୍ ସପୋର୍ଟର ସବୁବେଳେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି କି ଇଏ ମୋତେ କିଛି କହିଲେ କି କ'ଣ କଲେ ସିଏ ସମାଧାନ କରନ୍ତି ଗୋଟେ ମାନେ ବନ୍ଧୁ ଭଲ ବନ୍ଧୁ ମୁଁ ମାନେ ମୋ ବାପାଙ୍କ ଭିତରେ ମୁଁ ତାଙ୍କୁ ହିଁ ଦେଖେ ତମାମ କଥା ହେଲେ ବହୁତ ଭଲ ଲାଗିଲା ଦର୍ଶକ ବନ୍ଧୁ ଆସନ୍ତାକାଲି ହେଉଛି ପ୍ରେମ ଦିବସ ତ ଭାଲେଣ୍ଟାଇନ୍ ଡେ ଏଇ ଡେରେ ବହୁତ ପ୍ରେମିକ ପ୍ରେମିକା ଏକାଠି ହେବେ ଗୋଲାପ ଫୁଲର ଅଦଳ ବଦଳ ହେବ ମନର ଅଦଳ ବଦଳ ହେବ ଏବଂ ପରସ୍ପରକୁ ଭଲ ପାଇବେ ପୁଣି ଏମିତି ନବଦମ୍ପତି ହୋଇକରି ଆଗକୁ ସଂସାର ପଥରେ ସେମାନେ ଆଗେଇ ଯିବେ ଆଜି ନନ୍ଦିଘୋଷ ଟିଭିରେ ଲକଡାଉନ୍ ଡାଇରେ ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଆମ ତରଫରୁ ଗୋଟେ ଗେମ୍ ହେବ ଯେଉଁ ଗେମ୍ ପୂର୍ବରୁ ମୁଁ ପ୍ରଥମେ ଗୋଟେ ଗୋଲାପ ଫୁଲ କିଏ ଏଇଟାକୁ ଗ୍ରହଣ କରି କାହାକୁ ଦେବ ତ ସମୟ ତ ବହୁତ କମ୍ ଅଛି ଲାଷ୍ଟକୁ ଆମେ ଗୋଟେ ଗେମ୍ଟେ କରିବା କବାଡ଼ି ଖେଳ କବାଡ଼ି ନୁହଁ ଫୁଟବଲ୍ କବାଡ଼ି ଫୁଟବଲ୍ ଭଲିବଲ୍ ସବୁ ପରେ ଏଠି ଗୋଟେ ଛୋଟ ସୂଚନାରେ ଦୁଇଟି କାଗଜ ଦୁଇ ଜଣଙ୍କୁ ଦେଲି ଯାହାର ଇଙ୍ଗିତରେ ଗୋଟେ ବିସ୍ତୃତ ଆଉ ବ୍ୟାପକ ସୂଚନା ଦେବେ ସୁନନ୍ଦା କ'ଣ ତୁମ ପାଖରେ ଅଛି ଦେଖ ମୁଁ ଏଇଟା ଦେଖିବି ସିଏ ସେଇଟା କହିପାରିବ କି ନାହିଁ ଦେଖିଲି ତ ବୁଝେଇବି ହଁ ପାଟି ଖୋଲିକି କୁହ ମୁଁ ତାକୁ ଠାରିକି ହୁଏ ତୁ ବୁଝିପାରୁଛୁ କି ନାହିଁ ତରଭୁଜ କଖାରୁ ଲାଉ ଲାଉ କାଟିଦବା ଲାଉ କାଟିକି ଖୁଆଇଦବା କାହାକୁ ଖୁଆଇବୁ ଲାଉରୁ ଅନ୍ତଜୁଳା କଢା ହେଲା ଅନ୍ତଜୁଳା କଢା ହେଲା ହଁ ତାକୁ ଆଣି ଥୋଇଦବା ତାପରେ ବାଡ଼ି ପୋତିବା ଇଏ କ'ଣ ସମୟ ବହୁତ କମ୍ ଆଉଛି ଆଉ 30 ସେକେଣ୍ଡ ଅଛି କ'ଣ ସେଟା କହନ୍ତି ଗାଇ ଦଉଛି ଗୋଟେ ଇଏ ଗୀତଟା ତମେ ବୁଝିପାରିବ
ସାଦର ଲାଉ ବନାଇଲ ମୋକେ ବୈରାଗୀ, ସାଦର ଲାଉ ବନାଇଲ ମୋକେ ବୈରାଗୀ। अच्छा अच्छा लाउ धुड़ के जी एक कथा को एति की बुझौ जी माने जीवन टा से केते प्रांजल भाव रे बुझे। ओके वर्तमान तुम पाळी दांतटा ब्रश भांगी नाही नाही भांगी जाय छी ताको कोन कोंदी खंडे जाते आ कोन कोंदी ना ना आ कोन ना ना त भांगी जाय कोन हाँ हाँ सुनो फेवरेट जगह कौट ओडिशा रो जगन्नाथ पुरी मंदिर प्रज्ञा मो गाँ जोटी बर्तमान बसचे दर्शक बंधु बहुत बढ़िया तुम सब भल खाइबा कौन जो खाया देखले तुम बहुत भल लगे पखाड़ भात माछ भजा तुम मोर पखाड़ आलू भरता आ पियाज चारिफल आज्ञा दर्शक बंधु देखते आप बजेट नि पूरा लो बजेट चलो मैंने 200 टाँह इनकम हेले भी ना मुझे सुटिंग सेट गले भी खरा दिन पखाड़ खाए आजटा मोर हूँ प्रिय फसल बर मुझे धान करी पियाज चारिमाणे कर फुल भितर सब प्रिय फुल कौटा प्रिय फुल तो रोज रोज प्रज्ञा मोर हूँ मल्ली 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 माल श्याम को दिल्ली सब आड़े ठाकुर प्रति भावना रोज एकदम शेष प्रश्न दर्शक बंधु ये कार्यक्रम आम वाइंड अप करवा शंकर भूमिका कौन तुम जीवन में शंकर मानने दादा शंकर शंकर भाई विषय मुझे शंकर भाई हेल्ले प्रकृत में मो जीवन जो गोटा लटा जितेबले माड़े पोतवाप बहुत लोग पा दिं बहुत लोग मंजी पोतं बहुत लोग सार दिं कि शंकर भाई हेल्ले निजे गोटे भल बाउँश टीए जहा देह मुझ गुड़े हो आज एत बाट जा मुझे दर्शक मान पाखे ये क्लीअर करुच्ची प्रकृत में मोर मुझे जापे ना मानने मुझ रास्तार चलवा जाणी कि बट कौटी कौन कले हम से शंकर भाई मत कहते मोर आज भी जहाँ अच्छी पाखे सब शंकर भाई कराई मुझे ही जाने ना मोर केवल आक्टिंग ही मोर मुख्य जमी गोटे कृषक बिल टे मुख्य आ धान काटा तार फसल मुख्य सेमती मोपाई आक्टिंग ही मुख्य सेमती मोर जितेक बंधु जितेक मोर सर्कल अच्छा ठीक मोरीपरी मत बुझा लोक आ मत बुझीपुर लोक तेणु मुझे से भगवान पाखे सब चीर ऋणी जे मो पाखे किसी अभाव ना अभाव मान नुहजे खाली धन दौलत ये सब अभाव मान हूँ जोटी मानसिक स्तर में शांति मिले से जिनस मो पाखे सब अच्छे जा दर्शक बंधु बहुत खुशी लगला ये नवदंपति सहित कथी शेष पर्यायर आम स्वामी स्त्री को दुईट जिनस देवु सुनंदा अफर अच्छी गोटे कागज टाण खाली टिके टाणी दो गोटे वर्ष पर सकाल खबर कागज आपन को पूरा फ्री मिलूँ प्रज्ञा ही टाण हर डाली किले नंदीघोष केबुल कनेक्शन आपको पूरा वर्षक दिगला पूरा फ्री आप देखिए तो आज तो समय हो दर्शक बंधु विदाय दिंतु पुणी देखा आउ गोटे ताजा अध्याय मजा मजा कथा सहित मु शंकर मो पाखे हरदम सानिटाइजर टिल देन स्टे होम स्टे सेफ गुड बाय।